ଗୋଟେ ସ୍ତ୍ରୀକୁ ଯଦି ତା ଶାଶୁ ଘରେ ଛାଛାତା କରିକି କୁହାଯାଏ, ଅପମାନ ଦିଆଯାଏ, ଯେତେ ବି କୁତ୍ସିତ କଦର୍ଯ୍ୟ କଥା କୁହାଯାଉ ନା କାହିଁକି, ସ୍ୱାମୀ ସେତେବେଳେ କ'ଣ କହନ୍ତି ଜାଣିଛନ୍ତି? ଛାଡ଼ ମ, ସେମାନେ ସବୁ ହେଲେ ନିଜ ଲୋକ, ତାଙ୍କ କଥା ସବୁ କ'ଣ ଧରିଲେ ହେବ? ଛାଡ଼ିଦିଅ। କିନ୍ତୁ ସେ ଜାଗାରେ ଯଦି ସ୍ତ୍ରୀଟି ସ୍ୱାମୀର ପରିବାରରେ କାହାକୁ ବି, ବାପା ମା ହୁଅନ୍ତୁ କି ଭାଇ ଭଉଣୀ କି, ଛୋଟ ଛୋଟ ସଦସ୍ୟଙ୍କୁ ଯଦି କିଛି ଗୋଟେ କହିଦେଲା ନା, ଖେଳ ଶେଷ। ସିଧା ଓକାତକୁ ପଳେଇ ଆସିବେ। ତୋର ସାହସ କେମିତି ହେଲା ଏମିତି କଥାବାର୍ତ୍ତା କରିବାକୁ? ତୁ କ'ଣ ଭାବିଛୁ କି ସିଏ ହେଲେ ମୋ ପରିବାର, ମୋ ଲୋକ, ମୋ ଭାଇ, ମୋ ଭଉଣୀ, ମୋ ବାପା, ମୋ ମା, ସବୁ ତାଙ୍କର। ତାହେଲେ ଆଜ୍ଞା ସ୍ତ୍ରୀ କ'ଣ? ଓହୋ, ସ୍ତ୍ରୀଟା ଉଠିକି ଆପେ ଆପେ ପଳେଇ ଆସିଥିଲା ନା। ଏଇଭଳିଆ ହୀନ ମାନସିକ, ହୀନ ଚିନ୍ତାଧାରା ଥିବା ପୁରୁଷଙ୍କୁ ନା ଛାଡ଼ପତ୍ର ଦେଇକି ଏକା ରହିଯିବ, କିନ୍ତୁ ସେମାନଙ୍କ ସହିତ ରହିକି ଏକଲାପଣର ମେହସୁସ ହେବାଟା ମୋତେ କାହିଁ ଜମା ଠିକ୍ ଲାଗେନି। ଆଉ ଯେଉଁମାନେ ଏମିତି ଶିକାର ହେଉଛ ନା, ସିଧା ଛାଡ଼ି ଦିଅ ହେ। କାହିଁକି ନା ତୁମ ନିଜର ଗୋଟେ ଆତ୍ମସମ୍ମାନ ଅଛି ହେ।